ଆପଣ ଜାଣିଛନ୍ତି ଯେଉଁମାନେ ହୃଦୟରୁ ଭଲ ହେଇଥାନ୍ତି ସେମାନେ ବହୁତ ଜଲ୍ଦି ହାରି ଯାଇଥାନ୍ତି। ଇଏ ହୃଦୟରୁ ଯିଏ ଭଲ ଲୋକ ହେଇଥାନ୍ତି ନା ସେ ନିଜ ଜାଗା ଛାଡ଼ି ଦେଇଥାନ୍ତି ଆଉ କାହା। ଏମାନଙ୍କୁ ସବୁବେଳେ ଧୋକା ନା ହୃଦୟରୁ ହିଁ ମିଳିଥାଏ। ଲୋକ ଏମାନଙ୍କୁ ଛାଡ଼ି ଚାଲିଯାଆନ୍ତି କିନ୍ତୁ ତଥାପି ଏମାନେ ସେମାନଙ୍କର ଭଲ ଗୁଣକୁ ନା ନିଜ ପାଖରେ ସାଉଁଟି ରଖିଥାନ୍ତି ଆଉ ସେମାନଙ୍କର କେବେ ବି ଖରାପ ଚାହାନ୍ତିନି। ଏମାନେ ସବୁବେଳେ ଚୁପଚାପ ରହନ୍ତି। ଯଦି ତାଙ୍କ ଆଖିକୁ ଦେଖିବେ ନା ଆପଣଙ୍କୁ ବହୁତ ଫ୍ରେଶ ଆଉ ପଜିଟିଭ ନଜର ଆସିବ। ଆଉ ଯଦି ଆପଣ ସେ ଆଖିକି ନିରୀକ୍ଷେଇ ଦେଖିବେ ନା ସେଥିରେ ଦୁଃଖ ଆଉ ନୀରବତା ନଜର ଆସିବ। ଏ ଯୋଉ ହୃଦୟରୁ ବହୁତ ଭଲ ଲୋକ ହେଇଥାନ୍ତି ନା ସେ ବହୁତ ଖରାପ ଲୋକ ବି ହେଇଥାନ୍ତି। କାହିଁକି ଜାଣିଛନ୍ତି? ସେ ଏଇଥିପାଇଁ ଖରାପ ହେଇଥାନ୍ତି ଜାଣିଛନ୍ତି? ତାଙ୍କ ସହିତ ଯିଏ ବି ଧୋକା କରିଥାନ୍ତି ନା ସେ କ'ଣ କରନ୍ତି ତାଙ୍କ ଭିତରେ ଥିବା ଭଲ ଗୁଣ ଗୁଡ଼ାକ ଚୋରି କରିଦିଅନ୍ତି ଆଉ ନିଜ ମନକୁ ବୁଝେଇ ଦେଇଥାନ୍ତି। କୁହନ୍ତି ସାୟଦ ଏଇଟା ମୋ ପାଇଁ ଠିକ୍ ହେଲା। ଏମାନେ ସବୁଠୁ ବିଶ୍ୱାସ ଯୋଗ୍ୟ ହେଇଥାନ୍ତି ଫିର୍ ବି ତାଙ୍କୁ କେହି ସମ୍ମାନ ମଧ୍ୟ ଦେଇନଥାନ୍ତି। କେବେ ଚିନ୍ତା କରିଛନ୍ତି ଏ ଯୋଉ ହୃଦୟରୁ ବହୁତ ଭଲ ଲୋକ ହେଇଥାନ୍ତି ସେମାନେ ଏମିତି କେମିତି ହେଇଥାନ୍ତି? ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ। ଏମାନେ ସବୁ ଦୁଃଖକୁ ଚୁପ୍ ହୋଇ ସହିଯାଆନ୍ତି। ଏମାନେ ବାରମ୍ବାର ଧୋକା ଖାଇଲା ପରେ ଲୋକଙ୍କୁ କ୍ଷମା କରିଦେଇଥାନ୍ତି। କାରଣ ଏମାନଙ୍କର ହୃଦୟ ହେଉଛି ନା ବହୁତ ବଡ଼ ବିଶାଳ। ସେମାନେ ଭଲ ଭାବରେ ଜାଣିଛନ୍ତି ଏ ଘୃଣା ଆଉ ଏ ପ୍ରତିଶୋଧ ଏଥିରୁ କିଛି ମିଳେନି। ଆଉ ସେମାନେ ଇଏ ବି ଜାଣିଛନ୍ତି ଦୁନିଆରେ ସବୁଠୁ ବଡ଼ ଶକ୍ତି ହେଉଛି ପ୍ରେମ, ସ୍ନେହ ଆଉ ଭଲ ପାଇବା। ଆଉ ସବୁବେଳେ ସେମାନେ ଶକ୍ତିକୁ ନିଜର ବହୁତ ବଡ଼ ଅସ୍ତ୍ର ଭାବିକି ନିଜ ପାଖରେ ସାଉଁଟି ରଖିଥାନ୍ତି। ହଁ, ଏଇଟା ବି ସତ ଏମାନଙ୍କ ସହିତ ସବୁବେଳେ ଅନ୍ୟାୟ ହେଇଥାଏ। ଲୋକମାନେ ସାଧାରଣତଃ ଏମାନଙ୍କର ଭଲ ପାଇବାକୁ ଦୁର୍ବଳତା ଭାବିଥାନ୍ତି, ତାଙ୍କୁ ଧୋକା ଦେଇଥାନ୍ତି, ତାଙ୍କର ବ୍ୟବହାରକୁ ମୂର୍ଖାମି ବୋଲି ଭାବି ନେଇଥାନ୍ତି। ତଥାପି ଏମାନେ ଜାଣିଛନ୍ତି ତାଙ୍କ ଭଲ ପାଇବା କୌଣସି ପ୍ରତିଶୋଧ ନଥାଏ। ସେମାନେ ଜାଣିଛନ୍ତି କି ତାଙ୍କର ଚୁପ୍ ରହିବା ହିଁ ତାଙ୍କର ବହୁତ ବଡ଼ ଶକ୍ତି। ସେଥିପାଇଁ ଏଇ ଯୋଉ ହୃଦୟରୁ ବହୁତ ଭଲ ଲୋକ ହେଇଥାନ୍ତି ନା ପ୍ରକୃତରେ ଏମାନେ ହେଉଛନ୍ତି ଆମ ଦୁନିଆର ପ୍ରକୃତ ହିରୋ। ଇଏ ସେଇ ଲୋକ ଯିଏକି ଦୁନିଆର ସବୁ ଦୁଃଖକୁ ସହିକି ବି ସବୁବେଳେ ହସୁଥିବା ମଣିଷଟିଏ ହୋଇଥାନ୍ତି। ତେଣୁ ଯଦି ଆପଣଙ୍କୁ କିଏ ହୃଦୟରୁ ଭଲ ଲୋକ କେବେ ବି ମିଳନ୍ତି ନା ଦେଖା ହୁଅନ୍ତି ତାଙ୍କର ନିଶ୍ଚିତ ସମ୍ମାନଟେ କରିବେ। ଜୟ ଜଗନ୍ନାଥ।